ପୁଅ କଣ ପଢୁଛି? ଟିକେ କରିବା ନାତି ଟୋକାଟାକୁ ଆଉ ରେଜଲ୍ଟ ବାହାରିଗଲା ସ୍କୁଲ ରେଜଲ୍ଟ ସବୁ ବାହାରିଛି ପରୀକ୍ଷାର ସବୁ ପାସ୍ କରୁଛନ୍ତି ଆଚ୍ଛା ଆଚ୍ଛା ହ୍ୟାଲୋ ପୁନମୁନି ପୁନମୁନି ନାରେ ହଁ ଏ ତ ଜେଜ କହୁଛି ହଁ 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 ହେଲା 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 ଆଶୀର୍ବାଦ ନେଲି ଆଉ ବାପା ବୋଉ ଭଲରେ ଆଚ୍ଛା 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 ହଁ ତ ଜେଜେମା ଏ ଘର ପାଖରେ ମା କ'ଣ କରିବା ଏ ଘର ପାଖରେ ସବୁ ଚାଷବାସ ସବୁ ସଂସ୍ଥା ଚାଲିଛି ଆଉ ମା କୁନୁମୁନି ଆଏ ମୁଁ ଗୋଟେ କଥା ବାବଦରେ ଫୋନ୍ କରୁଥିଲି କ'ଣ କଥାରେ ତମର ସେ ସରସ୍ୱତୀ ଶିଶୁ ମନ୍ଦିର ପିଲା ସବୁ କ'ଣ ସବୁ ଯାଇକି ଷ୍ଟ୍ରାଇକ୍ କରୁଛନ୍ତି ରେଜଲ୍ଟ ଖରାପ କ'ଣ କହୁଛୁ ରେ ତମେ ସେଇ ଇଂଲିଶ ଫିଙ୍ଗଲିଶ ସବୁ କହିବ ଆଉ ହଁ ପରସେଣ୍ଟେଜ ତୋର କେତେ ରହିଛି ଆଇଁ 470 ଭଲ ହେଲା ହଁ ରେ ଶୁଣୁ ମା ମୁଁ ଗୋଟେ କଥା କହୁଛି ତୋର ତ ତୋ ପାଠ ପଢା ଲେବୁଲ ମୁଁ ଜାଣିଛି ଏଥର ଯାଉ ଗଭର୍ଣ୍ଣମେଣ୍ଟ ବହୁତ ବଡ଼ ସୁବିଧା କରିଦେଲା ପାଇଗଲୁ କୁନୁମୁନି ପାଇଗଲୁ ଚାନ୍ସ ମୋ କଥା ଶୁଣୁ ସେ ପିଲାଙ୍କ ବୁଦ୍ଧିରେ ପଡ଼ିକି ତୁ ସରକାରଙ୍କ ବିରୁଦ୍ଧରେ କି ସେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ପିଲାଙ୍କ ବିରୁଦ୍ଧରେ କହିବୁନି ପୁଣି ସରକାର ବର୍ତ୍ତମାନ ଆଲୋଚନା କଲେଣି ଅଫଲାଇନ୍ ପରୀକ୍ଷା କରିବେ ଦବୁନିଟି ଜମା ସେ କାହା ବୁଦ୍ଧିରେ ପଡ଼ିବୁନି ମୁଁ ତ ଜେଜ କହୁଛି କହୁଛି କାହା କଥା ବୁଝିବୁନି ଯେ ପଚାରିବ କହିଦେବୁ ଗାଁର ଜେଜ ଅଛନ୍ତି ପୁରା ମୁଁ ଜିମି ମାନେ ଅବସ୍ଥା ରଖିବିନି ଗାଡ଼ି ଆଉ ନା ମୋ ନାତୁଣୀ ହଁ କୁନୁମୁନି ଏ କ'ଣ ପଡ଼ କରୁଛୁ ମୁଁ କାଲି କ୍ଲିୟର ଶୁଭୁନି କାହା ସହିତ ହଇତା ସାଙ୍ଗରେ କଥା ହଉଛୁ ମେଟ୍ରିକ ଗୋଟେ ପାସ୍ କରିଗଲୁ ବୋଲି ତୁ ଆଉ ନା ଅତି ଗୋଟେ ଇଏ ହଉଛି ହଁ ତୁ ସେ ପିଲାଙ୍କ ମାନଙ୍କ ସହିତ ମିଶିକି ଯିବୁନି ଜମାରୁ ତୁ ସେ ସରକାରୀ ପିଲାଙ୍କ ବିରୁଦ୍ଧରେ କହିବୁନି ସେଇଠି ଅଫଲାଇନ୍ ପରୀକ୍ଷା ନେବୁ ଫେଲ୍ ହବୁ ଜାଣିପାରୁଛୁ ତୁ ହଉ ରଖୁଛି ହଁ ତ ବୋଉକୁ କହିବୁ ହଁ ବଡ଼ି ରଖିଛି ତ ଜେଜେମା ପଠେଇଦେମି ପରୀକ୍ଷା ତ ଦେଇ ସାରିଛୁ ନୁସେଇକି ଦେବୁ ଏଥର ବଡ଼ି ଚଟଣି କରିକି ହଁ ରଖୁଛି ହଁ ଠିକ୍ ଅଛି ରଖୁଛି ହଁ